ସାଙ୍ଗମାନେ ଆମେ ଆଜି ଗୋଟେ ବଢ଼ିଆ ଗୀତଟେ ଗାଇବା। ଚାଲନ୍ତୁ ଗାଇବା। ଜଣେ ଅନ୍ଧାରରେ ଦୀପ ଆଉ ଜଣେ ଧରିଥାଏ ହାତ, ଜଣେ ନିଦର ପଲଙ୍କ ଆଉ ଜଣେ ଜହ୍ନମାମୁଁ ଗପ। ସେଥିପାଇଁ ମତେ ଯଦି ଯିଏ ଯେବେ ପଚାରିଛି ବାପା ଭଲ ନା ମା, ଉତ୍ତରରେ କେବେ ପାରି ନାହିଁ କହି କେତେ କେବେ ବି ଜଣଙ୍କ ନା। ବାପା ଭଲ ହେଲେ ଭଲ ବି ମୋ ମା, ବାପା ଭଲ ଆଉ ଭଲ ବି ମୋ ମା। ମୋ ଠାରୁ ବେଶୀ ତତେ ମା ଭଲ ପାଏ, ତୋ ପାଇଁ କି ସେ ପୃଥିବୀ ଆକାଶ ବି ସିଏ। ଏ ଦୁନିଆରେ ମୁଁ ଥାଏ କି ନଥାଏ, ମା ଠାରୁ ତୋ ନିଜର ରହିବ ବାକିଏ। ଧରି ଧରି ତୋର ହାତ ଦେଖେଇବ ଭଲ ବାଟ, ଆସୁ ବତାସ କିବା ଯେତେବେଳେ ଯେଉଁ ଅସୁବିଧା ହେଲେ ହଉଥିବ ସାହା। ବାପା ଭଲ ହେଲେ ଭଲ ବି ତୋ ମା, ବାପା ଭଲ ହେଲେ ଭଲ ବି ତୋ ମା।